विमान दुर्घटनार 40 दिन परे केही यात्री बंची थिबे कि ए प्रश्नर उत्तर बोध हुए नाही आसिबो, किंतु एमिति किछि चमत्कार होईछि। विमान दुर्घटनार 40 दिन परे जीवित उद्धार हेले चारि नाबालक। ए कथा समस्तंकु आश्चर्य लागुथिबो, अविश्वास लागुथिले भी सत्य घटना। गत मे 1 तारिखरे कोलंबियार अमेजन जंगलरे मर्मन्तुद विमान दुर्घटना होईथिला, ଯେଉଁଥିରେ ଯାଉଥିଲେ ଗୋଟିଏ ପରିବାରର ମା ଏବଂ ଚାରିଟି ପିଲା। ଦୁର୍ଘଟଣାରେ ମା ଏବଂ ଦୁଇ ପାଇଲଟ ମୃତ୍ୟୁବରଣ କରିଥିଲେ ଏବଂ ଏହାପରେ ଆମାଜନ ଜଙ୍ଗଲରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ସେନା ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ଶେଷରେ ଉଦ୍ଧାରକାରୀ ଟିମ୍କୁ ବଡ଼ ସଫଳତା ମିଳିଛି। ସେମାନେ ଚାରି ନାବାଳକଙ୍କୁ ଜଙ୍ଗଲରୁ ଉଦ୍ଧାର କରିଛନ୍ତି। ସେମାନଙ୍କ ବୟସ ଯଥାକ୍ରମରେ 13 ବର୍ଷ, 9 ଏବଂ 4 ବର୍ଷ। ସେମାନଙ୍କ ଭିତରେ ଜଣେ ନବଜାତ ମଧ୍ୟ ରହିଛି। ଏ ଘଟଣାକୁ ଚମତ୍କାର କହିବା ସହ ଐତିହାସିକ ବୋଲି କହିଛନ୍ତି କଲମ୍ବିଆ ରାଷ୍ଟ୍ରପତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେମାନଙ୍କର ଶରୀରର ଜଳୀୟ ଅଂଶ କମିଯାଇଛି, କୀଟ ପତଙ୍ଗ କାମୁଡ଼ି ଦେଇଛନ୍ତି। 40 ଦିନ ପରେ ଚାରି ପିଲା ଜୀବିତ ଉଦ୍ଧାର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ରଖି ହରି ତ ମାରିବ କିଏ। ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ସନ୍ତୋଷ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, କିମ୍ସରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଣ୍ଡା, ଶେଷ ଲାଇନ୍ସ ଯାହା ଆମେ କହିଲୁ, ରଖେ ହରି ତ ମାରିବ କିଏ, ଏ କଥାକୁ ଆପଣ ଜଣେ ଡକ୍ଟର ହୋଇ ବିଶ୍ୱାସ କରୁଛନ୍ତି କି? କେତେ ଆପଣ ନିଜ ହୃଦୟକୁ କେମିତି ଲାଗୁଛି ଏ କଥା? ଡକ୍ଟର ପଣ୍ଡା, ହ୍ୟାଲୋ, ଆଜ୍ଞା କୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ରୂପେ ସର୍ବସାଧାରଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କଥା, କାରଣ 40 ଯାହା ଆମେ ହଠାତ୍ ନ୍ୟୁଜ୍ ଦେଖିଲେ ଯେ 40 ଦିନ ପରେ 4 ଜଣ ଶିଶୁ ଜୀବିତ ଅବସ୍ଥାରେ ଅଛନ୍ତି। ଆମର ଶରୀର ବାୟୋଲୋଜି ପାଇଁ ବଞ୍ଚିବା ପାଇଁ ଯେମିତି ଆମେ କହୁଛେ ଅକ୍ସିଜେନ୍ ଦରକାର ଏବଂ ଗ୍ଲୁକୋଜ୍ ଦରକାର ମୁଖ୍ୟତଃ ବଞ୍ଚିବା ପାଇଁ, ଏବଂ ଯଦି ଶିଶୁମାନଙ୍କର କୌଣସି ମର୍ବିଡିଟି ଡିଜିଜ୍ ମର୍ବିଡିଟି ନାହିଁ, ସେ ସମୟରେ ବହୁତ ସମୟରେ ଆମର ବଡି ଆଡାପ୍ଟେସନ୍ କରିପାରେ ବଞ୍ଚିବା ପାଇଁ। ଯଦି ସେମାନଙ୍କର ଆକ୍ଟିଭିଟି ବହୁତ କମ୍ ରହେ, ସେମାନଙ୍କର ଏନର୍ଜି କନଜପ୍ସନ୍ ମଧ୍ୟ ବହୁତ କମ୍ ହେବାର ସମ୍ଭାବନା ଥାଏ। ମୁଖ୍ୟତଃ ଯଦି ମାନେ ସେମାନଙ୍କର ନିଶ୍ୱାସ ଜନିତ କୌଣସି ସମସ୍ୟା ନାହିଁ, ହାର୍ଟ ଜନିତ କୌଣସି ସମସ୍ୟା ନାହିଁ, ଏବଂ ସେମାନଙ୍କର ବଡିର ଆଡାପ୍ଟେସନ୍, ଯେମିତି ଆମେ ଗୋଟେ ଉପବାସ ରହିଲେ ମଧ୍ୟ ଆମର ବଡି ଏର ମେକାନିଜିମ୍, ତାକୁ ଗ୍ଲୁକୋଜ୍ ଲେବୁଲ କଣ୍ଟ୍ରୋଲ କରିବାରେ ବହୁତ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଭିନ୍ନ ହରମୋନ୍ କିନ୍ତୁ ଡକ୍ଟର ପଣ୍ଡା, ଇଏ କଥା ଏଇଥିପାଇଁ ପ୍ରଶ୍ନବାଚୀ ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ 40 ଦିନ, ଇଏ 40 ଦିନ କିଛି କମ୍ ନୁହେଁ, ଏବଂ 4 ବର୍ଷ ଛୁଆ ନବଜାତ ଶିଶୁ ମଧ୍ୟ ରହିଛି। ଯେମିତି ଆମେ କହୁଛେ ହାଇପରନେସନ କଥା କହିବା, ଯେମିତି ଆମେ କହୁଛେ ଋଷି ମୁନି ଋଷି ମାନେ ଶୀତ ଅବସ୍ଥାରେ ରହିବା, ଏଭଳି ବିଭିନ୍ନ ଘଟଣା ଅଛି ଯୋଉଗୁଡାକୁ ବାୟୋଲୋଜି ଇଣ୍ଡଷ୍ଟ୍ରି ଏକ୍ସପ୍ଲୋର, ଯେ ଯଦି ଆମକୁ କୌଣସି ଗ୍ଲୁକୋଜ୍ ମାନେ କୌଣସି ଖାଦ୍ୟ ନ ଦିଆଯାଏ, ତାହେଲେ ଆମର ବଡିର ଯୋଉ ମୁଖ୍ୟତଃ ହଉଛି ଆମର ବଡିରେ ଗ୍ଲୁକୋଜ୍ ଲେବୁଲ ମେଣ୍ଟେନ୍ କରିବା ଦରକାର, ଆଉ ଟିସୁ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର। ସେ କଥା କହିଲି, ଯଦି ସେମାନଙ୍କର କୌଣସି ଡିଜିଜ୍ ମର୍ବିଡିଟି କଣ୍ଡିସନ ନାହିଁ, ଯଦି ସେମାନଙ୍କର ବ୍ରିଦିଂ ସିଷ୍ଟମ୍ ଠିକ୍ ଅଛି, ହାର୍ଟର ସର୍କୁଲେସନ୍ ଠିକ୍ ଅଛି, ତାହେଲେ ଆମର ମୁଖ୍ୟତଃ ବ୍ରେନ୍ ଭାଇଟାଲ ଅର୍ଗାନ୍ସ ପ୍ରତି, ବ୍ରେନ୍ ହଉ, ହାର୍ଟ ହଉ, ଆପଣଙ୍କର ଆଡ୍ରେନାଲ ଗ୍ଲାଣ୍ଡ ହଉ, କିଡ଼ନୀ ହଉ, ଏପରି ସର୍କୁଲେସନ୍ ଯଦି ଅକ୍ସିଜେନ୍ ଆଉ ଗ୍ଲୁକୋଜ୍ ପହଞ୍ଚି ପାରୁଛି, ସେ ଟିସୁ ଗୁଡାକ ଜୀବିତ ଅବସ୍ଥାରେ ଥାନ୍ତି। ଯଦିଓ ସେମାନଙ୍କର କିଛି ପରିମାଣ ଡିପ୍ରାଇଭେସନ୍ ଅଛି, ତେଣୁ ମୁଖ୍ୟତଃ ଯଦି ଚିକିତ୍ସକ ଦ୍ୱାରା ସେଠାରେ ପହଞ୍ଚିଲା ପରେ ସେମାନଙ୍କର ଆମେ ଯେମିତି କହୁଛେ ସେମାନଙ୍କର ସାଚୁରେସନ୍ ଦେଖାଯାଏ, ସେମାନଙ୍କ ବ୍ଲଡ୍ ପ୍ରେସର ଦେଖାଯାଏ, ସେମାନଙ୍କ ଭାଇଟାଲ ହାର୍ଟ ରେଟ୍ ଦେଖାଯାଏ, ମୁଖ୍ୟତଃ ଯୋଉ ଜାଗାରେ ଅଛି ସେ ଜାଗାରେ ଟେମ୍ପରେଚର, ଏନ୍ଭାରନମେଣ୍ଟାଲ ଟେମ୍ପରେଚର ଅଲସୋ ମୋର ଇମ୍ପୋର୍ଟାଣ୍ଟ ଫର ଦ ସଷ୍ଟେନ୍ ଅଫ୍ ଦ ଲାଇଫ। ଏଇ କ୍ଷେତ୍ରରେ ଆପଣ ସାଇନ୍ସ ଯାହା କହୁଛି, ଆପଣ କହୁଛନ୍ତି ମର୍ବିଡିଟି ସେମାନଙ୍କ ଭିତରେ ନଥିବ ଏବଂ ଗ୍ଲୁକୋଜ୍ ଅକ୍ସିଜେନ୍ ଇଏ ଯଦି ମିଳୁଥିବ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସେଇ କ୍ଷେତ୍ରରେ ଆମେ ପିଲାଙ୍କୁ କଥା ନ ଭାବିକି ଯଦି ଆମେ ସିନିୟର ସିଟିଜେନ୍ କଥା ହେଇଥାନ୍ତେ କିମ୍ବା ଆଡଲ୍ଟ କଥା ହେଇଥାନ୍ତା, ସେଠି କ'ଣ ଏଇ 40 ଦିନ ଗୋଟେ ସର୍ଭାଇଭ୍ କରିବା ଚାନ୍ସ ଆପଣ କେମିତି ଦେଖୁଛନ୍ତି? ନା, 40 ଦିନ ସର୍ଭାଇଭ୍ କରିବା ଡେଫିନେଟଲି ଏଇଟା ମାନେ ମାନେ ଏଇଟାକୁ ଆମେ କହିବା ଗୋଟେ ଡେଫିନେଟଲି ଗୋଟେ ଈଶ୍ୱରଙ୍କର ବି ଆଶୀର୍ବାଦ ବି ନିଶ୍ଚିତ ରୂପେ କହିବା, କାରଣ ବହୁତ ସମୟରେ ବି ଏଇ ସବୁ ଯୋଉ ରେୟାର ଇନ୍ଷ୍ଟାନ୍ସ ଘଟେ
ଏଥିରେ ମଧ୍ୟ ସବୁ ପ୍ରକାର ବୈଜ୍ଞାନିକ ସମ୍ମତ ବି ସେମାନଙ୍କର ବର୍ତ୍ତମାନ ଶାରୀରିକ ମାନେ ବାୟୋଲୋଜିକାଲ କଣ୍ଡିସନ ଟାକୁ ଆସେସ୍ କରିବାକୁ ପଡିବ, ଯୋଉଟା ଏବେ ଡକ୍ଟର ମାନେ ଯଦି ସେମାନେ ଡିଟେଲ୍ସ ଇଭାଲୁଏସନ କଲା ପରେ କହିପାରିବେ ସେ ଶିଶୁର ବର୍ତ୍ତମାନ ମାନେ ବ୍ରିଦିଂ ଷ୍ଟାଟସ୍ କଣ ଅଛି, ବ୍ଲଡ୍ ପ୍ରେସର କେମିତି ଅଛି, ପଲ୍ସ କେମିତି ଅଛି, ବ୍ଲଡ୍ ସୁଗାର କେମିତି ଅଛି, ସେଥିରୁ ଆମେ ଜାଣିପାରିବୁ। ବର୍ତ୍ତମାନ ସେ ଡେଫିନେଟଲି ଗୋଟେ ଆଡପ୍ଟିଭ ଷ୍ଟେଟରେ ବାୟୋଲୋଜି ବଡି ଅଛି ତାର। ଆଶୀର୍ବାଦ ହୋଇପାରେ ଏବଂ 40 ଦିନ ସର୍ଭାଇଭ କରିବା, 4ଟି ପିଲା ତା ଦେହରେ ନବଜାତ ଶିଶୁ ମଧ୍ୟ ରହିଛି, ଇଏ କୌଣସି ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର ଠାରୁ କମ୍ ନୁହେଁ। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ଡକ୍ଟର ସନ୍ତୋଷ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ କିମ୍ସରୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।